ଆଜି ସକାଳୁ ସକାଳୁ ସ୍ୱଚ୍ଛ ଭାରତ ମିଶନରେ ମୁଁ ଲାଗିଯାଇଥିଲି। ନା ନା ନା, ସ୍ୱଚ୍ଛ ଭାରତ ନୁହେଁ, ସ୍ୱଚ୍ଛ ଘର ମିଶନରେ ମୁଁ ଲାଗିଯାଇଥିଲି। ଯେହେତୁ ଦଶହରା ପାଖେଇ ଆସିଲାଣି, ତ ସେଥିପାଇଁ ସବୁ କିଛି ସଫାସଫି ଚାଲିଥିଲା। ପ୍ରଥମେ ତ ମୁଁ ଠାକୁର ଘରକୁ ଭଲ ଭାବରେ ଝଡ଼ା ପୋଛା କରିକି, ତ ଏଇଠି ଠାକୁରଙ୍କୁ ଭଲ ଭାବରେ ସଜେଇକି, ମାନେ ପୂଜା ଏଇଠି କରିନେଇଥିଲି। ଆଉ ଏବେ ତ ବହୁତ ସାରା ମନ୍ଦାର ଫୁଲ ଫୁଟୁଛି। ବଢ଼ିଆ ସେ ପୁରା ଠାକୁରଙ୍କୁ ସଜେଇ ନେଇଥିଲି ଆଉ ବହୁତ ସୁନ୍ଦର ଲାଗୁଥିଲେ। ତ ସଜେଇ ସାରିଲା ପରେ, ତାପରେ ପୂଜାପୂଜି ସରିଲା ପରେ ଯାଇଥିଲି ଘର, ମାନେ ଘର ଘର ତ ଝଡ଼ାଝଡ଼ି କରିଦେଇଥିଲି, ତ ଏଇଠି ପୋଛା ବି ଷ୍ଟାର୍ଟ କରିନେଇଥିଲି। ତ ଏକାଥରେ ଦୁଇ ଦୁଇଟା କାମ ଚାଲିଥିଲା, ଇଆଡ଼େ ରୋଷେଇ, ସିଆଡ଼େ ପୋଛାପୋଛି। ତ ତାପରେ ଯାଇଥିଲି, ଯେହେତୁ ଆଜି ଏତେ ଦିନ ପରେ ସୂର୍ଯ୍ୟଦେବଙ୍କର ଦେଖା ମିଳିଛି, ତ ଏତେ ଜୋରେ ଖରା ହେଇଛି, ତ ସେଥିପାଇଁ ଏଇ ସୁଯୋଗକୁ ହାତ ଛଡ଼ା ନ କରି ଯାହା ସବୁ ଲୁଗାପଟା ଥିଲା ତାକୁ ସଫାସଫି କରିକି ତ ଶୁଖେଇ ଦେଇଥିଲି। ତ ଶୁଖେଇ ସାରିଲା ପରେ ଆଉ ମୋ ଦେହରେ ବଳ ନଥିଲା, ସେଥିପାଇଁ ମୁଁ ଗୋଟେ ଫଳ ଖାଇ ନେଇଥିଲି। ଫଳ ଖାଇସାରିଲା ପରେ ଦେହରେ ବଳ ଆସିଯାଇଥିଲା। ତାପରେ ଆସିଯାଇଥିଲି ସ୍ୱଚ୍ଛ କିଚେନରେ ଲାଗିବା ପାଇଁ, ତ କିଚେନରେ ସ୍ୱଚ୍ଛତା ଆଣିବା ପାଇଁ। ତ ଏଇଠି ଦେଖିପାରୁଥିବେ, ମୁଁ ସ୍ୱଚ୍ଛତା ଆଣୁ ଆଣୁ ମୋ ହାତରେ ଚେଙ୍କା ଲାଗିଯାଇଥିଲା। ତ ତାପରେ ଏଇଠି ଲଞ୍ଚ ବନେଇ ଦେଇଥିଲି ଆଜି ଭାତ, ଡାଲି, ଆଳୁ ଚଟଣି, ଆଉ ତ ଏଇସବୁ ଖାଇ ନେଇଥିଲୁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜୟ।